କାଲି ରାତି ଗୋଟାଏ ଯେ କାଲି ତ ଗଲୁ ଠିକ୍ ଠାକ୍ ଦୋକାନ ବନ୍ଦ କରି 10:20 ପାଖାପାଖି ହବ ରାତି। ସକାଳୁ ଆସି ଦେଖିଲା ବେଳକୁ 7 ବେଳକୁ ଦୋକାନ ଖୋଲିଲା ବେଳକୁ ଦୋକାନ ବନ୍ଦ ହେଇଯାଇଛି, ମୋବାଇଲ ସବୁ ଖୋଳ ଦୋକାନ ସାରା ପଡ଼ିଛି। ତ ଯେତେବେଳେ CCTV ଫୁଟେଜ୍ ଦେଖିଲୁ ଜଣେକି ପଶୁଛି ମୁହଁରେ କପଡ଼ା ଘୋଡ଼େଇକିରି, ତାକୁ ଏତେ ଚିହ୍ନି ହେଉନି ଠିକ୍ ସେ। ସେ କ'ଣ କରୁଛି ପଶିକିରି ପାଖାପାଖି 15 ଲକ୍ଷ ଭଳି ମୋବାଇଲ ସବୁ ଡବା ଗୁଡ଼ା କାଟିକିରି ଚାର୍ଜର ଆଉ ମୋବାଇଲ ନେଇଯାଇଛି, ଖାଲି ଡବା ଗୁଡ଼ା ପଡ଼ିଛି। ସବୁ ଭଲ ଭଲ କମ୍ପାନୀର ପ୍ଲସ୍ ଭିଭୋ ଏମ୍ଆଇ ଓପୋ ରିଅଲମି ସାମସଙ୍ଗ ସବୁ ଭଲ ଭଲ କମ୍ପାନୀର ବଡ଼ ବଡ଼ ସବୁ କଷ୍ଟଲି ମୋବାଇଲ ଏଗୁଡ଼ାକୁ କାଟିକିରି ମୋବାଇଲ ଯାକ ସବୁ ନେଇଯାଇଛି। ଆଉ ଆମର ସିକ୍ୟୁରିଟି ଥିଲା, ସିକ୍ୟୁରିଟି କହୁଛି ମୁଁ କିଛି ଜାଣିନି, CCTV କ୍ୟାମେରା ଅଛି, ଟ୍ରାଫିକ୍ ପାଖରେ ଦୋକାନଟା, ଏତେ ସବୁ ଥାଇକିରି ଆମେ କ'ଣ କରିପାରିବା ସାଧାରଣତଃ। ସେ କଥା ହେଉଛି ଆପଣଙ୍କ ସିକ୍ୟୁରିଟି ଅଛି ବୋଲି, କିନ୍ତୁ ଦେଖିଲା ବେଳକୁ ସିକ୍ୟୁରିଟି କହୁଛି ମୁଁ ଜାଣିନାହିଁ ବୋଲି, ଏଠି ସିକ୍ୟୁରିଟି ପୋଲିସଙ୍କ ପାଖରେ ଅଛନ୍ତି, ପୋଲିସର ଆବାଲ କରିଛୁ, ବାକି ପୋଲିସ ଯାହା ତଦନ୍ତ କଲାପରେ ଜଣାପଡ଼ିବ ସେ ସତ କହୁଛି କି ମିଛ କହୁଛି, କେତେ ଜଣ ଆସିଥିଲେ କ'ଣ କରିଥିଲେ, ଭିତରେ ତ ଜଣଙ୍କର ଫୁଟେଜ୍ ଦେଖାଯାଉଛି ଭିଜୁଆଲଟା, ବାକି ବାହାରେ କିଏ ଥିଲେ କ'ଣ କରିଥିଲେ ପୋଲିସ ତଦନ୍ତ।